ମହାଷ୍ଟମୀ ଦିନ ପଶ୍ଚିମ ଓଡ଼ିଶାର ଭିନ୍ ଭିନ୍ ଜାଗାନେ ମନାଯାଏସି ଭାଇ ଜୁଇନ୍ତିଆ ଓଷା। ଭାଇମାନଙ୍କର ମଙ୍ଗଲ ଆର୍ ଲମ୍ବା ଜୀବନ ଇଚ୍ଛା କରିକିନା ଭଏନ୍ମାନେ ଅତି ନିଷ୍ଠାର ସଙ୍ଗେ ଇ ଓଷା କରିଥିସନ୍। ଆଜ୍ କେତେ ଜାଗାରେ ମହାଷ୍ଟମୀ ଥିବାର ବେଲ୍କେ ଗଲା କାଏଲ କେତେ ଜାଗାନେ ମହାଷ୍ଟମୀ ପୂଜା ହେଇଯାଇଛେ। ଆଧୁନିକତାର ଛାପରେ ବି ଫି ବଛର ଭାଇ ଭଏନ୍ଙ୍କର ପବିତ୍ର ସମ୍ପର୍କକେ ଜନେଇଥିସି ଇ ଓଷା। ସୁବର୍ଣ୍ଣପୁର ଜିଲ୍ଲାନେ ଭାଇମାନଙ୍କର ମଙ୍ଗଲ କାମନା କରିକିନା ଭଏନ୍ମାନେ ଭାଇ ଜୁଇନ୍ତିଆ ଓଷା କରିଥିଲେ। ଦିନ ଯାକ ନିର୍ଜଳା ଉପାସ ରହିକିନା 108 ଦୁବକେ ଜୁଇତିଆତି ବାନ୍ଧବାର ସଙ୍ଗେ 108 ଅରୁଆ ଚାଉଲ 7 ପ୍ରକାର ଫଲ୍ଫୁଲ୍ ମାଆଙ୍କର ପାଖେ ଚଢ଼ିଥିଲେ। ତାର ପରଦିନ ସକାଳେ ମାଆଙ୍କୁ ଦେଇଥିବା ଦୁବ ଚାଉଳ ବିଡ଼ାଥି ଭାଇକେ ବନ୍ଦେଇଥିଲେ। ବିଶ୍ୱାସ ଅଛେ ଇ ଓଷା କଲେ ଭାଇର ସବୁରିଷ୍ଟ ଖଣ୍ଡନ ହେସି। ଆମେ ଇନେ ଭାଇମାନଙ୍କର ମାନେ ଶୁଭ ମନାସିକରି ଭାଇମାନଙ୍କର ଆୟୁଷ କାମନା କରିକିରି ଆମେ ପର୍ବଟା ପାଳନ କରୁ। ଆଉ ଏଇଟା ଆଶ୍ୱିନ ମାସ ଶୁକ୍ଳ ପକ୍ଷ ଅଷ୍ଟମୀ ତିଥିରେ ପୂଜା ହୁଏ। ବର୍ଷକ ଥରେ ଭାଇମାନେ ଭଉଣୀମାନଙ୍କୁ ଖୁସନ୍ ଆସନ୍ ଭାଇ ଘରମାନଙ୍କର ଘରକେ 108 ଦୁବ 108 ଚାଉଳ ଦେଇକରି ପୂଜା କରସନ୍। ବେଲ ଡାଳ ଅଁଳା ଡାଳ ମନ୍ଦାର ଫୁଲ ପଦ୍ମ ଫୁଲ ସବୁ ଚଢ଼େଇକିରି ପୂଜା କରସନ୍। ସୁବର୍ଣ୍ଣପୁର ଭାଇ ଜୁଇନ୍ତିଆ ପରବକେ ନେଇକିରି କିଛି ନିଆର ପରମ୍ପରା ରହିଛେ। ସ୍ୱୟଂ ଦେବୀ ମା' ଦୁର୍ଗା ନିଜେ ଦେବସ୍ୱରୂପ ଭାଇ ମହାବଳୀ ଲାଗି ଭାଇ ଜୁଇନ୍ତିଆ ବ୍ରତ ପାଳନ କରସନ୍। ବହୁତ ସହନେ ବି ଗାଁ ନୁ ସହର ତକ ଭାଇ ଜୁଇନ୍ତିଆ ଓଷା ଧୁମ୍ଧାମ୍ରେ ମନାଯାଇଛେ। ଦିନ ଯାକ ନିର୍ଜଳା ଉପାସ ରହିକିନା ମା' ଜଗତ ଜନନୀ ଦୁର୍ଗାଙ୍କର ପାଖେ ପୂଜା କରିଥିଲେ। ଗାଁର ସବୁ ଭଏନ୍ ବାଉଁଶନେ ବନା କୁଲାଥି ଭିନ୍ ଭିନ୍ ପ୍ରକାର ଫଲ୍ଫୁଲ୍ ନଡ଼ିଆ ଦୁଗ୍ ଜୁଗାର ମାଆଙ୍କର ପାଖେ ଲଗେଇଥିଲେ। ଆର୍ ତାର ପରଦିନ ଗାଧିପାଧି କିନା ଜିଉଁତିଆକେ ଭାଇମାନଙ୍କର ଧିଏ 7 ଥର ଛୁଇଁଥିଲେ। ଆର୍ ସବୁ ଝିଅ ଭଉଣୀମାନେ ଶାଶୁଘର ମାନଙ୍କରନୁ ଆସିକରି ତା ଗୋଟେ ବଡ଼ ପୂଜାଟେ ମା' ଘରେ ଭାଇ ଭଉଣୀଙ୍କର ସାଙ୍ଗେ ସମସ୍ତେ ସବୁ ରହିକିରି ଖୁସି ଖୁସି ମଜେଇକିରି ଇଟା ଏଇ ପୂଜାଟା କରାହେସି। ଆର୍ ଆର୍ 108 ଦୁବ 108 ଚାଉଳ ଗଣିକି ଯାର ଯେତିକି ଭାଇ ସେତିକି 108 ଦୁବ ଚାଉଳ ଗଣିକିରି ଆମେ ରଖ୍ସୁଁ। ଆର୍ ଇନେ ଚଢ଼େଇକିରି ତାହିଁ ଆର ଦିନ ଭାଇମାନଙ୍କୁ ବନ୍ଧାସୁଁ। ଆମର ଭାଇମାନଙ୍କ ଲାଗି ମନସ୍କାମନା ପୂର୍ଣ୍ଣ କରିକିରି ଆମେ ସରାଦିନ ଉପବାସ ରହିକିରି ରାତି ଆର ପହରେ ନଦୀକେ ଯାଇକିରି ଚାଲିକିରି ପାଦରେ ସେନେ କାଠି ଗାଡ଼ିକିରି ବାଲୁଙ୍ଗା ଲିଙ୍ଗ ଥାପିକିରି ଆମେ ପୂଜା କରିକିରି ଗାଧିକିରି ଫେରେ ଗୁହାଁ ହେଇକିରି ଆସିକିରି ଭାଇଙ୍କ ନେ 108 ଥର ଉତରେଇକିରି ତାପରେ ପାଣି ପିଇସୁଁ ବ୍ରତ ଭାଙ୍ଗସୁଁ। ସେନ୍ତା ପାଟନାଗଡ଼ନେ ଭି ଭାଇ ଜୁଇନ୍ତିଆ ଓଷାର ଉତ୍ସବ ସବୁ ଜାଗାନେ ଦେଖ୍ବାକେ ମିଳିଥିଲା। ଭାଇମାନଙ୍କର ମଙ୍ଗଲ ଆର୍ ଦୀର୍ଘାୟୁ ଇଚ୍ଛା କରିକିନା ଭଏନ୍ମାନେ ଇ ଓଷା କରିଥିଲେ। 108 ଦୁବ ଅରୁଆ ଚାଉଲ କାକରି ଅଁଲା ଡାଲ ଭିନ୍ ଭିନ୍ ଫଲ୍ମୂଲ ଜୁଗାର ଦେବୀ ଦୁର୍ଗାଙ୍କର ପାଖେ ଲଗେଇଥିଲେ। ତାର ପରଦିନ ଘାଟ ପୂଜା କଲାପରେ ଦୁବ ଆର୍ ଜୁଇନ୍ତିଆ ବିଡ଼ାକେ ଭାଇମାନଙ୍କର ମୁଡ଼େ 7 ଥର ଛୁଇଁଥିଲେ। ଭାଇମାନଙ୍କର ମଙ୍ଗଳ କାମନା ଲାଗି ଆମେ ନିର୍ଜଳା ଉପାସ ରହେସୁଁ। ସକାଳୁ ସନ୍ଧ୍ୟା ତ ଉପାସ ରହେସୁଁ ଆଉ ନଦୀକେ ଗାଧିବାର ଲାଗି ଯାଏସୁଁ। ନଦୀରୁ ଗାଧି କରି ପୂଜା କରିକରି ଆସିଲା ପରେ କୁଠିକି ଆସୁଁ ଆରୁ ଦୁର୍ଗା ମାଆଙ୍କ ଠାରେ ତାଙ୍କର ପୂଜା କରିସାରିଲା ପରେ ସକାଳୁ ପୁଣି ଯାଇକରି ନଦୀରେ ପୂଜା କରସୁଁ। ଭାଇମାନଙ୍କର ଖୁସି ଲମ୍ବା ଉମର ଲାଗି ଭାଇତା କରିବୁ ଆରୁ ଦୁର୍ଗା ମାତା ନିକେ ମାନସିକ କରିଛୁ ଭାଇମାନଙ୍କେ ଭଲ କରି ରଖିଥିବାର ଲାଗି ବିଶ୍ୱାସ ରଖିକିରି ହୃଦୟରେ ଭକ୍ତିର ସହିତ ନିଷ୍ଠାର ସହିତ କଲେ ନିଜର ଭାଇର ମଙ୍ଗଲ ହେବାର ସାଙ୍ଗେ ସାଙ୍ଗେ ନିଜର ମଙ୍ଗଲ ହେବା ନିଜର ପରିବାର ମଙ୍ଗଲ ହେବା ମନସ୍କାମନା ପୂରଣ ହେବା ଏଥିର୍ଲାଗି ଇ ବିଶ୍ୱାସ ରଖିକି ସମସ୍ତେ ପୂଜା କରୁଛୁ। ଗାଁ ନୁ ସହର ସବୁ ଜାଗାନେ ଉତ୍ସବ ମାହୋଲ। ଇ ଉତ୍ସାହ ଭାଇ ଭଉଣୀର ସମ୍ପର୍କକେ ଆହୁରି ମଜବୁତ କରିଥିସି। ସୁବର୍ଣ୍ଣପୁରନୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନ ଭୋଇକର ସାଙ୍ଗେ ସତ୍ୟବ୍ରତ ପ୍ରଧାନ ଆର୍ ବୌଦ୍ଧନୁ କ୍ୟାମେରା ପର୍ସନ୍ ଦେବୀ ପ୍ରସାଦଙ୍କ ସାଙ୍ଗେ ସୀତାକାନ୍ତ ସିଂ ଆର୍ ପାଟନାଗଡ଼ନୁ ସଦାଶିବ ସରାଫଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍।